बड़ा तुम केते वर्ष हेलानी 84 84 वर्ष हेलानी 84 तथापि ଚାଲିଛି ମୋ ସାଙ୍ଗରେ କେହି ନା 100-150 ନା ତୁ ନେଇକି ପାଠ अच्छा अब बड़ा तुमको आज बड़ा प्रश्न पचारि तुम आंसर देबो ବଢ଼ିଆ ଅନୁସାର ଦେବି कहलो राम काहे वनवास जाइथिले କହୁଛୁ ବା କକେଇ ସେଠୁ ମାଗିଥିଲା ଦଶରଥ କହିଲେ ତୁ ଯଦି ରାକ୍ଷସକୁ ହଟେଇଲୁ ତୁ କକେଇ ସେ ହେଉଛି ବଝିଆ ରାଣୀ ଆଉ କକେଇ ରାଜା ଝିଅ ଆଉ ତୁ ନା ମୋ ବରଟା ଥାଉ ମୋ ବର ମୁଁ ଯେତେବେଳେ ମାଗିବି ଦରକାର ହେବ ଦେବ ଏହି ସମୟରେ ରାମଚନ୍ଦ୍ର ଯାଉଛନ୍ତି ରାଜା ହେବାକୁ କକେଇ କ'ଣ କଲେ କହିଲେ ମୋ ବରଟା ମୋତେ ଦେନେ କାହିଁ ମଥରା ଆସି ଦାସି କହିଲା ଯଦି ରାମଚନ୍ଦ୍ର ଜଙ୍ଗଲକୁ ନ ଯିବେ ଆଉ କକେଇ ତୋ ପୁଅ ଆଉ ଭରତ ରାଜା ହେଇପାରିବନି ଆଉ ତୁ ଏଠି ଭଳିଆ ଦଶରଥଙ୍କୁ ମାଗେ ବର ମୋ ବର ଦେଇଥିଲେ ମୋତେ ଦେନେ କ'ଣ ନା ରାମଚନ୍ଦ୍ର ଜଙ୍ଗଲକୁ ଯାଆନ୍ତୁ ମୋ ପୁଅ ଭରତ ରାଜା ହେବ ସେଠି ତ ଚମକି ପଡ଼ିଲା କାଲି ସକାଳେ ପ୍ରଭାତ ବି ରାଜଗାଦିରେ ବସିଥାନ୍ତେ ରାମଚନ୍ଦ୍ର ପିତା ସତ୍ୟ କରି ଜଙ୍ଗଲକୁ ଗଲେ ପିତା ସତ୍ୟ କରି ଜଙ୍ଗଲକୁ ଗଲେ ଲକ୍ଷ୍ମଣକୁ ଆଉ ସୀତା କହିଲେ ଆମେ ଯିବୁ से कइकी राम जाइथिले वनवास ବନବାସ अच्छा ବିମାତାର କଟୁବାଣୀ ହୃଦୟ ଦେଉଛି ହାଣି आपण माने बुझिले तो राम काहे वनवास जाइथिले